ଶୀତଦିନେ ଦହି ବସାଇବାକୁ ଭାରି ଅସୁବିଧା ହୋଇଥାଏ। ଆଜି ମୁଁ ଆପଣଙ୍କୁ କହିବି ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ, ଯେଉଁଥିରେ କି ଦହି ପୁରା ପରଫେକ୍ଟ ବସିବ ଶୀତ ଦିନରେ ବି। ଏବେ ମୁଁ ଏଠି ହାଫ୍ ଲିଟର ହେବ କ୍ଷୀରକୁ ବସେଇକି ତାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବି। ଟିକେ କ୍ଷୀରଟା ଟିକେ ମରିଯିବା ଦରକାର। ଦେଖନ୍ତୁ କେତେ ବସେଇଥିଲି, ଅଳ୍ପ ଟିକେ ମରିଗଲାଣି। ଏବେ ଭଲ ଭାବେ ମୋର କ୍ଷୀର ଫୁଟି ସାରିଲାଣି। ଆପଣ ଯଦି ଦୋକାନରୁ ମାର୍କେଟରୁ ମିଳୁଥିବା କ୍ଷୀର ନେବେ, ତାହେଲେ ସେଥିରେ ତ ପୁରା ଆଇସ୍କ୍ରିମ୍ ଭଳିଆ ଦହି ବସିବ। ଯେହେତୁ ମୁଁ ଏଇଟା ଗାଈର କ୍ଷୀର ନେଇଛି, ତ ହାଲକା ଟିକେ ପାଣିଆ ହେଇପାରେ। ମୋର ବି କ୍ଷୀର ଭଲ ଭାବେ ଏଠି ଫୁଟିଗଲା। ତାକୁ ବହୁତ ଗରମ ଅଛି, ତାକୁ ଆମେ ଥଣ୍ଡା କରିଦେବା। ଯେତିକି ଥଣ୍ଡା ଆମେ ଆଙ୍ଗୁଠି ବୁଡ଼େଇଲେ ଆଙ୍ଗୁଠି ଯେମିତି ତାତୁ ନଥିବ, ସେତିକି ହିଁ ଥଣ୍ଡା କରିବା। ଆପଣ ଚାହିଁଲେ ତାକୁ ଏମିତି ହିଁ ଛାଡ଼ିଦେବେ ଥଣ୍ଡା ହେବା ପାଇଁ, ନହେଲେ ତାକୁ ଗୋଳେଇ ଗୋଳେଇ ଥଣ୍ଡା କରିଦେବେ, ଟିକେ ଘାଣ୍ଟି ଘାଣ୍ଟି। କିନ୍ତୁ ମୁଁ ଏଠି ଆଙ୍ଗୁଠି ବୁଡ଼େଇଲି, ଆଙ୍ଗୁଠି ମୋର ଜମା ବି ତାତୁନି। ଏବେ ମୋ କ୍ଷୀର ବହୁତ ଟିକେ ହାଲକା ଉଷୁମ ଅଛି। ମୁଁ ଏଠି କ୍ଷୀରକୁ 2 ଚାମଚ ନେଇଗଲି ଗୋଟେ ଗିନାରେ। ସେଥିରେ ଅମୁଲ 1 ଚାମଚ ମୁଁ ଆଡ଼୍ କରିଦେବି। ଅମୁଲ 1 ଚାମଚ ଆଡ଼୍ କରିକି ସେ କ୍ଷୀରରେ ମିଶାଇଦେବି। କ୍ଷୀରକୁ ବେଶୀ ଥଣ୍ଡା କରିବେନି, ହାଲକା ଟିକେ ଉଷୁମ ଥିଲାବେଳେ ହିଁ ପକାଇବେ, ନହେଲେ ଥଣ୍ଡା କଲେ ଭଲ କି ଦହି ବସିବନି। ଏଠି ମୋର କ୍ଷୀର ଅଳ୍ପ ହିଁ ଉଷୁମ ଅଛି, ବେଶୀ ଗରମ ନାହିଁ କି ଥଣ୍ଡା ବି ନାହିଁ। ତାପରେ ସେଥିରେ ମୁଁ ଦହି 2 ଚାମଚ ଦେଇଦେବି। 2 ଚାମଚ ଦହିକୁ ଭଲ ଭାବେ ଫେଣ୍ଟି ଫେଣ୍ଟି ସେଥିରେ ଗୋଳେଇ ପକାଇଦେବି। ଅମୁଲ ପକାଇଲେ ଦହିର ବାସ୍ନା ଗୋଟେ ଅଲଗା ପ୍ରକାରର ଆସିବ, ଟେଷ୍ଟ ବି ଭଲ ଲାଗିବ। ତ ଭଲ ଭାବେ ଗୋଳେଇ ଦେବି। ଆଉ ଘୋଡ଼େଇ ଦେଇକି ଗୋଟେ କପଡ଼ାରେ ଭଲ ଭାବେ ଘୋଡ଼େଇକି, ଶାଲ୍ ହଉ କି ଷ୍ଟଲ୍ ହଉ, ଯେଉଁଥିରେ ବି ହଉ, ଭଲ ଭାବେ ଘୋଡ଼େଇ ଦେଇକି ତାକୁ ଗୋଟେ କଣରେ ଥୋଇଦେବେ। ମୁଁ ତ କଣରେ ରଖିନି, ଏମିତି ହିଁ ରୋଷେଇ ଘରେ ରଖିଦେଇଛି। ପୁରା ରାତି ଛାଡ଼ିଦେବେ, ନହେଲେ 7ରୁ 8 ଘଣ୍ଟା ବି ଛାଡ଼ିଦେବେ। ତାପରେ ଦେଖିବେ ଦହି ଆମର କେତେ ଭଲ ଭାବରେ ବସିଯାଇଛି। ଏଠି ଦେଖନ୍ତୁ, ମୁଁ ପୁରା ରାତି ଘୋଡ଼େଇକି ଛାଡ଼ି ଦେଇଥିଲି। ମୋର ସକାଳକୁ ଦହି କେତେ ସୁନ୍ଦର ଭାବେ ବସିଯାଇଛି, ପାଣି ବି ଟିକେ ନାହିଁ। ବହୁତ ଭଲ ଭାବେ ଦେଖନ୍ତୁ ମୋର ଦହି ବସିଯାଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁଣି ଆସିବି ଏକ ସୁନ୍ଦର ଭିଡ଼ିଓ, ନୂଆ ରେସିପି ନେଇକି। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ।